ନମସ୍କାର ଏବଂ ଆପଣ ସମସ୍ତଙ୍କୁ ଆସ୍ କରି ନନ୍ଦତାରା ଚ୍ୟାନେଲକୁ ସ୍ୱାଗତ ଏବଂ ଜୟ ଜଗନ୍ନାଥ। ଏବଂ ଆଶା କରେ ଆପଣମାନେ ଭଲ ଏବଂ ସୁସ୍ଥରେ ଥିବେ। ଆଜି ରବିବାରରେ ଫୁର୍ସତରେ ଥିବେ ଏବଂ ରବିବାରକୁ ଆଜି ୱିକେଣ୍ଡ ଆପଣ ଏନ୍ଜୟ କରୁଥିବେ। ଆଜିର ଆମର ମୋର have a nice day and happy weekend। ଆପଣଙ୍କ ଦିନ ମଙ୍ଗଳ ଯାଉ ଏବଂ ଆପଣ ରବିବାରଟି ଖୁସିରେ ବିତାନ୍ତୁ। ଧନ୍ୟବାଦ। ଆଜି ଆମେ ପ୍ରତ୍ୟେକ ରବିବାରରେ ମୁଁ ବିଭିନ୍ନ ବିଶେଷାଙ୍କ ଉପରେ ଆଲୋଚନା କରୁ, ଜୀବନର ଶୈଳୀ ଉପରେ। ଆଜି ଆମେ ଆଲୋଚନା କରିବାର ଜୀବନର ମୂଲ୍ୟବୋଧ ସମ୍ବନ୍ଧରେ। ଜୀବନ ମୂଲ୍ୟବୋଧ ସମ୍ବନ୍ଧରେ ମୋର ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ଜୀବନକୁ ବଞ୍ଚିବାକୁ ହେଲେ ତାହାର ମୂଲ୍ୟବୋଧ ଏବଂ ବ୍ୟକ୍ତିତ୍ୱକୁ ଆପଣ କୌଣସି କ୍ଷେତ୍ରରେ ବି କାହାକୁ ନିମ୍ନଗାମୀ ଏବଂ ନୀଚକୁ କରିବାକୁ ଦିଅନ୍ତୁ ନାହିଁ। ଏବଂ ମୋର ଆଶା ରହିବ, ଯିଏ ଆପଣଙ୍କୁ ଭ୍ୟାଲ୍ୟୁ ଦେଉନାହିଁ ଏବଂ ଭ୍ୟାଲ୍ୟୁ ଭାବ କରୁନାହିଁ କିମ୍ବା ଆପଣଙ୍କ ଜୀବନ ମୂଲ୍ୟବୋଧ ବୁଝୁନାହିଁ, ସେ ସ୍ଥାନକୁ ଆପଣ ପରିତ୍ୟାଗ କରନ୍ତୁ। ଏବଂ ସବୁବେଳେ ଆପଣ କ୍ରାଉଡ଼ରେ ନ ଯାଇ ଆଲୋନରେ ଗଲେ ହିଁ ଆପଣ ହୋଇପାରିବ। କିନ୍ତୁ ତା ଅର୍ଥ ନୁହେଁ ଆପଣ ସହଯୋଗ ଲୋଡ଼ିବେ ନାହିଁ କି ଇଏ କରିବେ ନାହିଁ। କିନ୍ତୁ ଯେଉଁ ଜାଗାରେ ଆପଣଙ୍କ ମୂଲ୍ୟବୋଧ ନାହିଁ, ସେ ଜାଗାରେ ଠାରୁ ଆପଣ ଦୂରେଇ ରୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ କି ଆପଣଙ୍କର ବ୍ୟକ୍ତିତ୍ୱ ଉପରେ ଏବଂ ସ୍ୱାଭିମାନିତା ଉପରେ କୁଠାରାଘାତ ହେବ ନାହିଁ। ଏହା ହେଉଛି ମୋର ମତ, କିନ୍ତୁ ଏହା ସହମତ କି ନୁହେଁ ମୁଁ ତାହା ଜାଣିନାହିଁ। କିନ୍ତୁ ଏହା କଲେ ଆପଣଙ୍କ ପାଇଁ ବହୁତ ଭଲ। ଏବଂ ଗୋଟିଏ କଥା ରହିଛି, ଯେତେବେଳେ ଆପଣଙ୍କ ମୂଲ୍ୟ ଦିଅନ୍ତି ବା ମୂଲ୍ୟବାନ ଅନୁଭବ କରନ୍ତି ନିଜକୁ, ସେତେବେଳେ ହିଁ ଆପଣ ଆଗକୁ ବଢ଼ିପାରିବେ। ଏବଂ ସ୍ୱାଭିମାନିତାରେ ବଞ୍ଚିବା ହିଁ ଜୀବନର ଶ୍ରେୟସ୍କର ପଥ ଅଟେ। ଏବଂ ଧନ୍ୟବାଦ। ମୁଁ ଆଶା କରେ ଯେ ଆପଣଙ୍କର ଆଜିର ବିଶେଷାଙ୍କ ମତ ଏ ସମ୍ବନ୍ଧରେ ଗୋଟିଏ ଛୋଟିଆ ପ୍ରୟାସ ଜୀବନର ଶୈଳୀ ଉପରେ, ଆଉ ଏକ ଉପାଦେୟ ଜୀବନ ଶୈଳୀର ପଥ ଉପରେ ଆମେ ଆର ରବି ଆସନ୍ତା ରବିବାରରେ ଆଲୋଚନା କରିବା। ଏବଂ ମୋର ମୁଁ ସାଧାରଣ ଭାବରେ ଏହି ଚ୍ୟାନେଲ ମାଧ୍ୟମରେ ଆଇନ ସଚେତନତା ସମ୍ବନ୍ଧରେ କିମ୍ବା ଆଇନର ବିଭିନ୍ନ ଇଏ ଉପରେ ମୁଁ ଆଧାରେ ଆଲୋଚନା କରେ। ଧନ୍ୟବାଦ ଏବଂ ମୂଳରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଏବଂ ମୋର ଆଶା ଯେ ଆପଣ ମୋର ଭ୍ୟୁଜ୍ ବଢ଼ାନ୍ତୁ, ଯାହାଦ୍ୱାରା କି ଏ ଚ୍ୟାନେଲଟି ସମ୍ଭବ ହୋଇପାରିବ। ଧନ୍ୟବାଦ ଏବଂ ଆପଣଙ୍କ ଦିନ ମଙ୍ଗଳ ଯାଉ ଏବଂ ସଣ୍ଡେ ୱିକେଣ୍ଡରେ ଆପଣ ଫୁର୍ସତରେ ଏନ୍ଜୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।